ମୋର ସମସ୍ତ ଖ୍ରୀଷ୍ଟୀୟ ବନ୍ଧୁମାନଙ୍କୁ ମୋର ଆନ୍ତରିକତା ତଥା ପ୍ରେଜ ଦେଲ ଜଣାଉଛି। ବନ୍ଧୁମାନେ ଆଜି ଆମେ ଈଶ୍ୱରଙ୍କ ବାକ୍ୟ ଆମେ ଶିଖିବା, ଯାହାକି ଷ୍ଟ୍ରଙ୍ଗ ମ୍ୟାନ୍ ବା ବଳବାନ ବ୍ୟକ୍ତିଙ୍କ ବିଷୟ ଆଜି ଆମେ ଶିଖିବା। ତେଣୁ ପ୍ରଥମେ ଆମେ ପ୍ରଭୁଙ୍କୁ ଗୌରବ ଦେବା, ପ୍ରଶଂସା କରିବା, ଆରାଧନା କରିବା। ଓ ଝିଆ ମେ ମନୋନୀତ ଲୋକମେ ପୀର ସୈନିକ ପ୍ରକୃତରେ ବନ୍ଧୁମାନେ ଆଜି ଆମେ ବୀର ସୈନିକଠୁ, କିନ୍ତୁ ଆଜି ପରମେଶ୍ୱର ଆମ୍ଭମାନଙ୍କୁ ବଳବାନ କରି ଦେବା ପାଇଁ ଚାହାନ୍ତି, ଶକ୍ତିମାନ କରିବା ପାଇଁ ଚାହାନ୍ତି। କିନ୍ତୁ ଆଜି ଆମେ ନିଜକୁ ଦୁର୍ବଳ ଭାବନା କରି ଆଜି ଆମେ ପଛକୁ ହଟି ଯାଇଥାଉ। ସେଥିପାଇଁ ପରମେଶ୍ୱର ଜିହସ ପୁସ୍ତକ 1:9 ବର୍ଣ୍ଣନା କରିଛନ୍ତି, ବର୍ତ୍ତମାନ ଆମେ ଦେଖିବା। ଆମ୍ଭେ କି ତୁମ୍ଭକୁ ଆଜ୍ଞା ଦେଇନାହୁଁ, ବଳବାନ ଓ ସାହସିକ ହୁଅ, ତ୍ରାସଯୁକ୍ତ ହୁଅ ନାହିଁ କି ହତାଶ ହୁଅ ନାହିଁ, କାରଣ ତୁମ୍ଭେ ଯେଉଁଆଡ଼େ ଯିବ ସଦା ପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭର ସଙ୍ଗୀ ହେବେ। ବନ୍ଧୁମାନେ, ଈଶ୍ୱରଙ୍କର ବାକ୍ୟ କହେ, ଆମ୍ଭେ କି ତୁମ୍ଭଙ୍କୁ ଆଜ୍ଞା ଦେଇନାହୁଁ, ଆମେ ତୁମକୁ କ'ଣ ଆଦେଶ ଦେଇନାହୁଁ ଯେ ତୁମେ ବଳବାନ ହୁଅ, ସାହସିକ ହୁଅ, ବୀର ଯୋଦ୍ଧା ହୁଅ, ପଛକୁ ହଟିବା ପାଇଁ ମୁଁ ତୁମକୁ ସୃଷ୍ଟି କରିନାହିଁ ବୋଲି ପରମେଶ୍ୱରଙ୍କ ବାକ୍ୟ ଆଜି ଆମକୁ ବର୍ଣ୍ଣନା କରେ। ବନ୍ଧୁମାନେ ବନ୍ଧୁମାନେ ଆଜି ଆମେ ଚିନ୍ତା କରୁ ନିଜେ ଆମେ କେତେ ବଳବାନ, ଆଉ କେତେ ସାହସୀ, ଆଉ କେତେ ପ୍ରଭୁଙ୍କ ପାଇଁ ଆମେ ଉଯୋଗୀ। ଆମମାନଙ୍କ ଜୀବନରେ 2 ବିଷୟ ଯେତେବେଳେ ପର୍ଯ୍ୟନ୍ତ ଅଛି, ଯାହାକି ଗୋଟିଏ ଭୟ ଆଉ ଅନ୍ୟଟି ହେଉଛି ଲଜ୍ଜା, ଏ 2 ବିଷୟ ଆମକୁ ଆମମାନଙ୍କୁ ପ୍ରତ୍ୟେକ ସ୍ଥାନରୁ, ଯାହାକି ଆମକୁ ପରାଜୟ ଆଣକୁ କଳେଇ ନେଇଥାଏ। ବନ୍ଧୁମାନେ, ଏହି 2 ବିଷୟକୁ ଆମକୁ ପରିତ୍ୟାଗ କରିବାକୁ ପଡ଼ିବ, ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ ଆମକୁ ବୁଝିବାକୁ ପଡ଼ିବ ଯେ ପରମେଶ୍ୱର ମୋତେ ଦୁର୍ବଳ କରି ସୃଷ୍ଟି କରିନାହାନ୍ତି, ସବଳ କରି ସୃଷ୍ଟି କରିଛନ୍ତି, ବଳବାନ ହେବା ପାଇଁ ସୃଷ୍ଟି କରିଛନ୍ତି। ଯଦି ଆଜି ମୁଁ ପରାଜୟ ବରଣ କରୁଛି, ତାହେଲେ ମୁଁ ଈଶ୍ୱରଙ୍କର ବାକ୍ୟ ଗ୍ରହଣ କରୁନାହିଁ। ବନ୍ଧୁମାନେ, ସେଥିପାଇଁ ଆଜି ଆମେ ପରାଜୟ ବରଣ କରୁଛୁ, ଆଉ ଆମର ସମସ୍ୟା ଯେତେବେଳେ ଆମ ଜୀବନରେ ଆସୁଛି, ରୋଗ ଯେତେବେଳେ ଆମ ଜୀବନରେ ଆସୁଛି,
ବତାସ ଯେତେବେଳେ ଆମ ଜୀବନର ଆସୁଛି ଆମେ ଠିଆ ହୋଇପାରିନଥାଉ ବନ୍ଧୁମାନେ, କାରଣ ଆମର ଫାଉଣ୍ଡେସନ ଷ୍ଟ୍ରଙ୍ଗ ନାହିଁ। ଆମେ ବଳବାନ ବୋଲି ଆମେ ଜ୍ଞାତ ହୋଇପାରିବା ନାହିଁ। ପରମେଶ୍ୱର ଆମକୁ ସୃଷ୍ଟି କରିଛନ୍ତି ଦୃଢ଼ ରୂପରେ ଠିଆ ହୋଇ ଲକ୍ଷ୍ୟସ୍ଥଳ ଆଡ଼କୁ ମାଡ଼ି ଚାଲିବା ପାଇଁ, କିନ୍ତୁ ଆଜି ଆମେ ପରାଜୟ ବରଣ କରୁଛୁ, ଈଶ୍ୱରଙ୍କର ଆଜ୍ଞାକୁ ଆମେ ଅମାନ୍ୟ କରୁଛୁ, ଆଉ ଆମେ ଦୁର୍ବଳ ଭାବୁଛୁ। ସେଥିପାଇଁ ଆମେ ଜଗତ ମଧ୍ୟରେ ବିଭିନ୍ନ କାର୍ଯ୍ୟ କରୁଛୁ ଯାହାକି ଈଶ୍ୱର ଚାହାନ୍ତି ନାହିଁ, ଯାହାକି ଈଶ୍ୱର ପସନ୍ଦ କରନ୍ତି ନାହିଁ। ଡକ୍ଟର ପାଖକୁ ଯିବା, ଅନ୍ୟକୁ ଭରସା କରିବା, ପରମେଶ୍ୱରଙ୍କ ଅପେକ୍ଷା ଅନ୍ୟକୁ ପ୍ରେମ କରିବା, ଯାହାକି ପରମେଶ୍ୱର ଚାହାନ୍ତି ନାହିଁ, ସେହି କର୍ମ ଆମେ ଆଜି ଈଶ୍ୱରଙ୍କ ବାକ୍ୟକୁ ନ ମାନିବା ଯୋଗୁଁ ଆମେ କହିଥାଉ। ବନ୍ଧୁମାନେ, ଯଦି ଆମେ ଦେଖିବା ଦାଉଦ, ଯିଏକି ଅଳ୍ପ ବୟସ ହୋଇଥିଲା ତାଙ୍କୁ, ଆଉ ଏପରି ଦିନ ଆସିଲା ସେ ଗଲିଆଦଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ, କାରଣ ଦାଉଦ ଜାଣିଥିଲେ ପରମେଶ୍ୱର ତାଙ୍କୁ ବଳ ଦେବା ପାଇଁ ଆଉ ଯଥା ସମୟରେ ତାଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସାଉଲ ରାଜା ତାଙ୍କୁ ସାଞ୍ଜୁଆ ପିନ୍ଧିବା ପାଇଁ, ଅସ୍ତ୍ରଶସ୍ତ୍ର ନେଇ ଗୋଲିଆ ସହିତ ଲଢ଼େଇ କରିବା ପାଇଁ ତାଙ୍କୁ ପଠାଉଛନ୍ତି, କିନ୍ତୁ ଦାଉଦ ସବୁକିଛି ରିଫ୍ୟୁଜ୍ ମନା କରୁଛନ୍ତି ଏବଂ ଦାଉଦ ସେହି ପ୍ରଭୁଙ୍କର ବଳ ନେଇ ଯାଉଛନ୍ତି। ବନ୍ଧୁମାନେ, ପ୍ରଭୁଙ୍କର ଶକ୍ତି ନେଇ ଯାଉଛନ୍ତି। ବନ୍ଧୁମାନେ, ଆଜି ଆମେ ଜ୍ଞାତ ହେବା, ସେଦିନ ଦାଉଦ ଗୋଲିଆଦଙ୍କୁ ନିଜର ଶକ୍ତିରେ ମାରି ପାରିନଥାନ୍ତେ କିମ୍ବା ନିଜର କୌଶଳରେ ମାରିପାରିନଥାନ୍ତେ, କିନ୍ତୁ ପରମେଶ୍ୱରଙ୍କର ଶକ୍ତିରେ ଗୋଲିଆଦଙ୍କୁ ବଧ କଲେ। ବନ୍ଧୁମାନେ, ଆଜି ଆମେ ଦେଖିବା ପରମେଶ୍ୱରଙ୍କ ଶକ୍ତି ବିହୁନେ ଆମେ କେବେ ମଧ୍ୟ ସାହସିକ ବଳବାନ ଆମେ ହୋଇପାରିବା ନାହିଁ, କାରଣ ଆଜି ଏ ଜଗତ ମଧ୍ୟରେ ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି ସେମାନେ କେବଳ ବଞ୍ଚିବାକୁ ଜାଣିଛନ୍ତି, ଯାହାକି ଖାଇବା ପିଇବା ଶୋଇବା ସେମାନଙ୍କର ଚିନ୍ତାଧାରା, ସେମାନେ ସେହିପରି ଜୀବନକୁ ଅତିବାହିତ କରିଥାନ୍ତି। କିନ୍ତୁ ଯିଏ ପ୍ରଭୁଙ୍କୁ ଜାଣିଥାଏ ସେମାନେ ପ୍ରକୃତ ବଞ୍ଚିବାର ଜାଣିଥାନ୍ତି। ବନ୍ଧୁମାନେ, ପ୍ରଭୁଙ୍କର ବାକ୍ୟ ଅନୁଯାୟୀ ବଞ୍ଚିବାରେ ସେମାନେ ଜାଣନ୍ତି। ଦିନେ ଗୋଟେ ଯବାନ ଝିଅଙ୍କୁ ପରମେଶ୍ୱର କଥା କହିଲେ, ଆଉ ହାଇଦ୍ରାବାଦ ଗୋଟେ ସହରର ସବୁଠାରୁ ବଡ଼ ଗୁଣ୍ଡାଙ୍କ ଘରକୁ ସେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବା ପାଇଁ ଯାଉଛନ୍ତି। ବନ୍ଧୁମାନେ, ଆଉ ସେହି ଝିଅ ପ୍ରଭୁଙ୍କ ନିକଟରେ ଦୃଢ଼ ବିଶ୍ୱାସ ରଖି ଯେତେବେଳେ ସେହି ଗୁଣ୍ଡାଙ୍କ ସ୍ତ୍ରୀଙ୍କ ନିକଟରେ ପହଞ୍ଚିଲା ଏବଂ ଗୁଣ୍ଡାଙ୍କ ସ୍ତ୍ରୀ ସେହି ବାକ୍ୟ ଈଶ୍ୱରଙ୍କର ବାକ୍ୟ ଶୁଣି ପରିବର୍ତ୍ତନ ହେଲା ଏବଂ ସେମାନେ ମିଳିତ ଭାବରେ ପ୍ରେୟର କଲେ, ପ୍ରଭୁଙ୍କୁ ଡାକିଲେ ଏବଂ ସେମାନେ ଖୁସି ମନାଇଲେ, ଏହିପରି ଅନେକ ଦିନ ବିତିଗଲା। ଆଉ ଦିନେ ଯେତେବେଳେ ସେମାନେ ପ୍ରାର୍ଥନାରେ କରୁଥାନ୍ତି ସେହି ସମୟରେ ସବୁଠାରୁ ଦୁର୍ଦ୍ଧାନ୍ତ ବ୍ୟକ୍ତି ବା ସେହି ଗୁଣ୍ଡା ଆସି ନିଜ ଘରେ ପହଞ୍ଚିଲା, ଆଉ ଗୁଣ୍ଡା ତାଙ୍କୁ କହୁଛି ସେ ଝିଅଙ୍କୁ, ମୋତେ ସମସ୍ତେ ଭୟ କରୁଛନ୍ତି, ଆଉ ତମେ ମୋତେ କାହିଁକି ଭୟ କରୁନ? କିନ୍ତୁ ଝିଅ ଉତ୍ତର ଦେଉଛି, ତୁମଠାରୁ ଅଧିକ ବହୁତ ବଳିଷ୍ଠ ମହାନ ଯୋଦ୍ଧାଙ୍କୁ ମୁଁ ଜାଣେ, ତେଣୁ ତୁମକୁ ମୁଁ ଭୟ କରିବି ନାହିଁ। ଗୁଣ୍ଡା ତାଙ୍କୁ ରିପ୍ଲାଇ ଦେଉଛି, ମୁଁ ଚାହିଁଲେ ତୁମକୁ ଏଇ କ୍ଷଣି ମାରିଦେଇପାରିବି, କିନ୍ତୁ ଝିଅ କହୁଛି ଯୀଶୁ ମୋ ସହିତ ଥିବା ପର୍ଯ୍ୟନ୍ତ ମାରିବା କଥା ଛାଡ଼ ଛୁଇଁ ମଧ୍ୟ ପାରିବ ନାହିଁ।
ଆଉ କିଛି ଦିନ ପରେ ସେଇ ଗୁଣ୍ଡାଙ୍କ ପରିବାର ସମସ୍ତେ ପରିବର୍ତ୍ତନ ହେଲେ। ବନ୍ଧୁମାନେ ଆଜି ସେଇ ବିଶ୍ୱାସ ସେଇ ଭରସା ସେଇ ବଳବାନ ସେଇ ଝିଅ ପ୍ରଭୁଙ୍କ ନିକଟରେ ଆଶା ରଖିଥିଲା। ବନ୍ଧୁମାନେ ତେଣୁ ପ୍ରଭୁ ସେଇ ଝିଅଙ୍କ ଦ୍ୱାରା ମହାନ କାର୍ଯ୍ୟ କଲେ। ତ ଆଜି ପରମେଶ୍ୱର ଆମକୁ ଡାକିଛନ୍ତି, ଏ ଜଗତ ମଧ୍ୟରେ ରଖିଛନ୍ତି। ଏହାର କାରଣ ଯଦି ଆମେ ଖୋଜିବା ଆମେ ପ୍ରକୃତ ବିଷୟ ଜାଣିପାରିବା। ବନ୍ଧୁମାନେ ମୁଁ ଆସିଛି ଡାକିଛନ୍ତି ସେହି, ମୁଁ ଆସିଛି ଡାକିଛନ୍ତି ସେହି, ଠିଆ ହୋଇଛି ଯିଶୁ ନାମ ନେଇ, ସେ ପିତା ଆମେ ତାଙ୍କ ସନ୍ତାନ, ତାଙ୍କ ଠାରୁ କିଏ ହେବ ମହାନ। ଯିଶୁ ବିନା କେହି ନାହିଁ ମହାନ, ଶକ୍ତି ଦେଇ କରିଛନ୍ତି ପ୍ରେମ। ପ୍ରକୃତରେ ବନ୍ଧୁମାନେ ପ୍ରଭୁ ଆମକୁ ଡାକିଛନ୍ତି ଏ ଜଗତ ମଧ୍ୟରେ ବୀରତ୍ୱର ଜୀବନ କାଟିବା ପାଇଁ, ଆଉ ବିଜୟ ଲାଭ କରିବା ପାଇଁ। କିନ୍ତୁ ଆମେ ପରାଜୟ ବରଣ କରୁଛୁ, ଆମ ଜୀବନରେ ପ୍ରଭୁଙ୍କର ଶକ୍ତିର କାର୍ଯ୍ୟ ନାହିଁ। ଆମ ଜୀବନ ସମ୍ପୂର୍ଣ୍ଣ ଭାବରେ ଯେପରି ଡେଡ଼୍ ହୋଇଅଛି, ତାହେଲେ ଆମେ ଆଜି ଈଶ୍ୱରଙ୍କୁ ମାଗିବା, ପ୍ରଭୁ ଆମକୁ ବଳବାନ କରିବେ, ଶକ୍ତି ଦେବେ।